ର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେ। କ'ଣ ପଢ଼ିବା ଆମେ? ଘରେ ବାହାରେ ରାସ୍ତାରେ। ଏଇ ବିଷୟଟାକୁ ପଢ଼ିବା, ଭିଡ଼ିଓଟାକୁ ତୁମେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବ, କିଛି ଯଦି ତ୍ରୁଟି ଥାଏ ତୁମେ ମୋତେ ଜଣାଇ ପାରିବ। ଚାଲ ଭିଡ଼ିଓଟାକୁ ଆମେ ଆରମ୍ଭ କରିଦେବା। ଏଠାରେ ଅନେକ ଚିତ୍ର ଥିବାର ତୁମେ ଦେଖୁଛ ନା ନାଇଁ? ହଁ ନା ନାଇଁ, ଅନେକ ଚିତ୍ର ଥିବାର ତୁମେ ଦେଖୁଛ। ଏଇ ପ୍ରଥମ ଚିତ୍ରରେ କ'ଣ କ'ଣ ହେଉଛି କି ଦେଖ, ଏଇଠି ଆବର୍ଜନା ଗୁଡ଼ାକ ପଡ଼ିଛି, ଏଇଠାରେ ସେମାନେ ପାଠ ପଢ଼ୁଛନ୍ତି, ହେଲା। ତାପରେ ଏଇଠି କ'ଣ ହେଉଛି କହିଲ ଦେଖି? ଭେରି ଗୁଡ଼, ଦୁଇ ଭାଇ ଭଉଣୀ କଡ଼ି କଜିଆ କରୁଛନ୍ତି, ହେଲା। ତାପରେ ଏଇଠି କେମିତି ଅଛନ୍ତି ଦେଖୁଛ ତ, କେମିତି ପାଠ ପଢ଼ୁଛନ୍ତି, ଏଇଠି ରାନ୍ଧୁଛନ୍ତି, ଏଇଠି ସବୁ କାମ, ଏଇଠି ପାଠ ପଢ଼ା, ଏଇଠି ସବୁ। କିନ୍ତୁ ତାର ବିପରୀତ ଚିତ୍ରକୁ ଦେଖ, ସେମାନେ ଠାକୁରଙ୍କ ପାଖରେ ବସି ପୂଜା କରୁଛନ୍ତି, ସମସ୍ତେ ସମସ୍ତେ ମିଳିମିଶି ପଢ଼ୁଛନ୍ତି, ଏ ବାଟେ ପଢ଼ୁଛନ୍ତି, ଏ ବାଟେ ଖାଉଛନ୍ତି, ଓ ସମସ୍ତେ ମିଳିମିଶି ଚାରା ଲଗାଉଛନ୍ତି। ତମକୁ କେଉଁ ପଟ ଚିତ୍ରଟା ଭଲ ଲାଗିଲା? ଡାହାଣ ପଟ ଚିତ୍ରଟା ନା ବାମ ପଟ ଚିତ୍ର? ଭେରି ଗୁଡ଼। ତମକୁ ଯଦି ଡାହାଣ ପଟ ଚିତ୍ରଟା ଯଦି ଭଲ ଲାଗିଲା, ତମେ କାହିଁକି ଏପରି କର ନାହିଁ? ତମେ ତ ସମସ୍ତେ ଏଇ ବାମ ପଟ ଚିତ୍ର ପରି କର। ଦେଖ, ଆଜିଠାରୁ ତୁମେ ଚେଷ୍ଟା କରିବ ଏଇ ଡାହାଣ ପଟ ଚିତ୍ରରେ ଯେପରି କରୁଛନ୍ତି ସେମାନେ, ସେହିପରି ତୁମେ ମଧ୍ୟ କରିବ। ତାପରେ ଏଇ ଦୁଇଟି ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ ନା ନାହିଁ? ଏଇ ଦୁଇଟି ଚିତ୍ରରେ କ'ଣ ହେଉଛି କି? ଏଠାରେ କ'ଣ, ଏଇଠାରୁ ପାଣି ସମସ୍ତେ ନେବା ଆଣିବା କରୁଛନ୍ତି, ହଁ ନା ନାହିଁ? ଆଉ ଏମାନେ କିପରି ପାଣି ନେବା ଆଣିବା କରୁଛନ୍ତି କି? ହଁ, ଧାଡ଼ି ବାନ୍ଧି ଜଣକ ପରେ ଜଣେ ପାଣି ନେଉଛନ୍ତି। କିନ୍ତୁ ଏଇଠାରେ କ'ଣ ହେଉଛି, ସମସ୍ତେ ମାଡ଼ ଲାଗୁଛନ୍ତି ବା କଡ଼ି ଲାଗୁଛନ୍ତି, ହଁ ନା ନାହିଁ? ସେଇଟା କ'ଣ ଠିକ୍? ଠିକ୍ ନୁହଁ, ସେଇଟା ଠିକ୍ ନୁହଁ। ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର, ଏଇଠି କ'ଣ ହେଉଛି, ଏଠାରେ ସମସ୍ତେ ଧାଡ଼ି ବାନ୍ଧି ଜିନିଷପତ୍ର ନେଇଯାଉଛନ୍ତି, କିନ୍ତୁ ଏଠାରେ ଯିଏ ଯେଉଁ ବାଟେ ପାଲା ସେଇ ବାଟେ ନେଉଛି। କେଉଁଟା ଠିକ୍ ଲାଗିଲା ତୁମକୁ? ଭେରି ଗୁଡ଼, ନିଶ୍ଚିନ୍ତ ଭାବରେ ତୁମକୁ ଏଇଟା ଭଲ ଲାଗିଥିବ। ତାପରେ ତଳେ କ'ଣ ହେଉଛି ଦେଖ, ଲକ୍ଷ୍ୟ କର, ଲକ୍ଷ୍ୟ କଲ ନା ନାହିଁ? ହଁ, ଦେଖ, ଏଠାରେ ବସ୍ରେ କିପରି ଚଢ଼ୁଛନ୍ତି, ଦୌଡ଼ା ଦୌଡ଼ି ହୋଇ ଚଢ଼ୁଛନ୍ତି, କିନ୍ତୁ ଏଠାରେ ଧାଡ଼ି ବାନ୍ଧି ଚଢ଼ୁଛନ୍ତି। କେଉଁଟା ତୁମକୁ ଠିକ୍? ଡାହାଣ ପଟଟା ଠିକ୍, ବୁଝିପାରୁଛ ନା ନାହିଁ? ସେହିପରି ଏଇଠି ଧାଡ଼ି ବାନ୍ଧି ଏପଟେ ଖାଦ୍ୟ ନେଲାବେଳେ ଏପଟେ ମାଡ଼ ଧଡ଼ ହୋଇ ସମସ୍ତେ ମାଗୁଛନ୍ତି, ଏପଟେ କ'ଣ ଧାଡ଼ି ହୋଇ କ'ଣ ରୋଗୀ ଦେଖେଇଲା ବେଳେ ଏପଟେ ସମସ୍ତେ ଥରକେ ଦେଖାଉଛନ୍ତି। ପ୍ରତିଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି କହିଲ? ତୁମକୁ ନିଶ୍ଚିନ୍ତ ଭାବରେ ଯେଉଁଠି ଭଲ ସେଇଟା ତୁମକୁ ପସନ୍ଦ ଆସୁଛି। ଏହା କାହିଁକି ତୁମର ପସନ୍ଦ କି? ଦେଖ, ଏଇଠାରେ ତୁମକୁ ଉଦାହରଣ ଦେଇଦେଉଛି। ଏଠାରେ ବସ୍ରେ ଯାଉଛନ୍ତି, ଯଦି ଧାଡ଼ି ହୋଇ ଚଢ଼ିବେ ଭଲ ଭାବରେ ଚଢ଼ିପାରିବେ, କିନ୍ତୁ ଦୌଡ଼ା ଦୌଡ଼ି ହୋଇ ଯେଉଁ ଚଢ଼ୁଛନ୍ତି ଏପଟେ, ସେଇଠାରେ କିଏ ପଡ଼ି ମଧ୍ୟ ଯାଇପାରେ ନା ନାହିଁ? ଯଦି ପଡ଼ିଗଲା, ଧରିନିଅ ସେ ପଡ଼ିଗଲା, ତାକୁ ଅନେକ ଲୋକ ମାଡ଼ି ପକେଇବେ ନା ନାହିଁ? ତେଣୁକରି ସେଇଟା ତୁମକୁ ପସନ୍ଦ କି? ନା, କେବେ ବି ସେଇଟା ପସନ୍ଦ ନୁହଁ। ଦେଖ, ଏଠାରେ ପୁଣି କ'ଣ କହୁଛି, ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ରକୁ ତୁମେ ଭୁଲ ଚିହ୍ନ ଦେଇ ଚିହ୍ନ, ଆଉ ଯେଉଁଟା ଶୃଙ୍ଖଳା ଭାବରେ ଚାଲିଛି କାମ, ସେଇଟାକୁ ତୁମେ ରାଇଟ୍ ଚିହ୍ନ ଦେବ। ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଶୃଙ୍ଖଳିତ ଓ କେଉଁଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର ତାହା ତାଲିକା କର। ଶୃଙ୍ଖଳିତ କହିଲେ ଭଲ, ଯେଉଁ ଏଇଟାକୁ ଶୃଙ୍ଖଳିତ ବୋଲି କହିବା, ଏହାକୁ ବିଶୃଙ୍ଖଳିତ ବୋଲି କହିବା। ସେହିପରି ତୁମ ଅଞ୍ଚଳରେ ଅନେକ ସେହିପରି ହେଉଥିବ ନା ନାହିଁ, ସେଇଟା ତୁମେ ଏଇ ଘର ଭିତରେ ଲେଖିବ, ଆଉ ତୁମର ଶିକ୍ଷକଙ୍କୁ କିମ୍ବା ବାପା ମାଆଙ୍କୁ ଦେଖେଇଦେବ। ଚାଲ ଆଗକୁ ବଢ଼ିବା ଆମେ। ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ, ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ? ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ଯଦି ଆମେ ଭଲ ଭାବରେ ଯିବା ଆସିବା କରିବା, କିଛି ନିୟମ ଅଛି। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ତୁମ ମାଆ, ତୁମ ବାପା ବା ତୁମ ଅଜା ଭାଇ ତୁମକୁ ସଦାବେଳେ ସବୁ ସମୟରେ ଭଲ କଥା ହିଁ କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ ଶାନ୍ତି ଶୃଙ୍ଖଳାରେ କରିପାରିବା।
କରିପାରିବ। ତଳ କଥାଗୁଡ଼ିକୁ ତୁମେ ଯେଉଁ କଥାଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ବାକ୍ସରେ ରାଇଟ୍ ଚିହ୍ନ ଦିଅ। ଦେଖ ଏଇଠାରେ ତୁମେ ଏଇ ବାକ୍ସ ଯେଉଁ ଅଛି ଏଠାରେ ତୁମେ ରାଇଟ୍ ଚିହ୍ନ ଦେବ। ପିତାମାତାଙ୍କ କଥା ମାନି ଚଳିବା, ଏଇଟା ରାଇଟ୍ କଥା ନା ନାହିଁ? ତୁମେ ଏଇଠାରେ କ'ଣ କରିବ, ତୁମେ ଯଦି ପୁଅ ଝିଅଙ୍କୁ ତୁମେ ଯଦି ପଢ଼ଉଛ, ଯଦି ବାପା ମାଆ ଦେଖୁଛ, ତୁମେ ଏଇଠାରେ ଏପରି ରାଇଟ୍ ଚିହ୍ନ ଦେବ ବୋଲି କହିବ ତାଙ୍କୁ। ବହିପତ୍ର ଏଣେତେଣେ ଫୋପାଡ଼ିବା ଏଇଟା ଠିକ୍ କଥା କି ନାହିଁ? ଏଇଠାରେ ଭୁଲ ଚିହ୍ନ ଦେବ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ୍ କରିବା ଭୁଲ। ଠିକ୍ ସମୟରେ ସ୍କୁଲକୁ ଯିବା ଠିକ୍। ଭଉଣୀଙ୍କୁ ସ୍ନେହ କରିବା ଠିକ୍। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା ଠିକ୍। ଶ୍ରେଣୀଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଡ଼ କରିବା ଭୁଲ, ଏଇଟା ନିଶ୍ଚିନ୍ତ ଭାବରେ ଭୁଲ। ହଁ ନା ନାହିଁ? ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଏହିପରି ତୁମେ ପିଲାକୁ ଟିକେ ପଢ଼େଇବ। ପଢ଼େଇ ସାରିଲା ପରେ ଏକ ଉପରେ ତାଙ୍କୁ ବତେଇବ। ଏଠାରେ ଦୁଇ ନମ୍ବରରେ କ'ଣ କହୁଛି ଦେଖ ପିଲେ, ଏକ ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମରେ କାମ କଲେ ଭଲ ହେବ ତାକୁ ତୁମ ବାପା ମାଆ ଭାଇ ଭଉଣୀଙ୍କ ଠାରୁ ବୁଝି ଲେଖ। ତୁମେ କ'ଣ କରିବ ପିଲେ, ଯେ ଏଠାରେ ଉପରେ ଯେତେ ବି କଥା ଆମେ ପଢ଼ିଲେ ସେ ଉପର କଥା ଗୁଡ଼ାକକୁ ଛାଡ଼ି ଦେଇକିନା ଆଉ ଅନେକ କଥା ଆମର ଭଲ କଥା ଅଛି ନା ନାହିଁ ଆମ ପରିବାରରେ, ସେଇଟାକୁ ତୁମେ ପଚାରିକିନା ମା ବାପାଙ୍କୁ ପଚାରିବ ଆଉ ଏଇ ସ୍ଥାନ ଗୁଡ଼ାକରେ ଲେଖିଦେବ। ଯେପରି ଫୁଲ ବଗିଚାରେ ପାଣି ଦେବା, ହନା ନାହିଁ? ଘର ଭିତରେ ବଲ୍ ଖେଳିବା, ସେଇଟା ଗୋଟେ ଖରାପ? ଏହିପରି ତୁମେ ପଚାରିକି ବୁଝିକି ଲେଖିବ। ଛୁଟି ଦିନ ବ୍ୟତୀତ ଅନ୍ୟ ସବୁ ଦିନ ତୁମ ବିଦ୍ୟାଳୟକୁ ଆସୁଛ, ପରିବାର ଭଳି ଏହି ମଧ୍ୟ ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ଆମ ବିଦ୍ୟାଳୟରେ ପଢ଼ିଗଲେ ବା ପାଠ ପଢ଼ିବାକୁ ଆମେ ଯେତେବେଳେ ଯାଆନ୍ତି, ଘରେ ଯେପରି ଆମର ଅନେକ କିଛି ନୀତି ନିୟମ ଅଛି, ବେଳ ବୁଡ଼ିବା ପୂର୍ବରୁ ଘରକୁ ଆସିବ, ଇଆଡ଼େ ସିଆଡ଼େ ଯିବ ନାହିଁ, ମା ବାପା ମନା କରନ୍ତି ନା ନାହିଁ, ସେଇଟା ଗୋଟିଏ ଗୋଟିଏ ନିୟମ। ସେହିପରି ନିୟମ ଆମ ବିଦ୍ୟାଳୟରେ ମଧ୍ୟ ଅଛି, ହଁ ନା ନାହିଁ? ବିଦ୍ୟାଳୟ ନିୟମ ଗୁଡ଼ିକୁ ତୁମେ ଏଇଠାରେ ତାଲିକା କରି ଲେଖିବ। କ'ଣ ବିଦ୍ୟାଳୟର ନିୟମ ଗୋଟେ କହିଲ ଦେଖି, ଠିକ୍ ସମୟରେ ବିଦ୍ୟାଳୟକୁ ପଶିବା, ବିଦ୍ୟାଳୟର ଶ୍ରେଣୀ ଗୃହରେ ପାଟିତୁଣ୍ଡ କରିବା ନାହିଁ, ହଁ ନା ନାହିଁ? ଏହିପରି ଅନେକ ନୀତି ନିୟମ ଅଛି, ତୁମେ ଭଲ ଭାବରେ ଜାଣିଥିବ ପିଲେ। ଆମେ କିଛି ଖେଳ ଘର ଭିତରେ ଖେଳୁ ଓ ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳିଥିବା ଗୋଟିଏ ଖେଳର ତାର ନାମ ଆଉ ନିୟମ ଗୁଡ଼ିକ ଏଠାରେ ଲେଖ ବୋଲି କହିଛି। ଧରିନିଅ ଗୋଟିଏ ଖେଳ କବାଡ଼ି। କବାଡ଼ି ଖେଳରେ କିଛି ନୀତି ନିୟମ ଥାଏ ନା ନାହିଁ? କବାଡ଼ି ଖେଳରେ ଆମେ କେତେ ଜଣ ପିଲା ରହିବା ଉଚିତ? 6 ଜଣ ପିଲା ବୋଧେ, ହଁ 6 ଜଣ କି 7 ଜଣ ପିଲା ରହିବା ଉଚିତ। ଗୋଟିଏ ଟିମ୍ରେ 7 ଜଣ ଆଉ ଗୋଟିଏ ଟିମ୍ରେ 7 ଜଣ। ଭୁଲ ହେଇଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଏଇଟା ଫୁଲି ପରଫେକ୍ଟ ନୁହଁ। ତୁମେ ଯଦି ଭୁଲ ଥାଏ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ନିଶ୍ଚିନ୍ତ ଭାବରେ। ସେ କୋଠରୀ ଥାଏ, କୋଠରୀ ଭିତରକୁ ଯିଏ ବାହାରକୁ ପଳେଇଲା ବା ସେ ଗାର ଯିଏ ମାଡ଼ିଦେଲା ସିଏ ଆଉଟ ହେଲା, ଏହିପରି କିଛି ନୀତି ନିୟମ ମଧ୍ୟ ରହିଥାଏ। ତୁମେ ଯେଉଁ ଖେଳ ଜାଣିଛ ସେଇ ଖେଳ ଲେଖିବ, ତାର ନୀତି ନିୟମ ଗୁଡ଼ାକ ଲେଖିଦେବ। 5 ନମ୍ବର ମଧ୍ୟ ସେହିପରି, ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁଛୁ, ତୁମେ ସେ ନିୟମ ଗୁଡ଼ିକ ମଧ୍ୟକୁ କେଉଁ ଗୁଡ଼ିକ ପାଳନ କରୁଛ ଲେଖ। ରାସ୍ତାରେ ଗଲାବେଳେ ତୁମେ ବାମ ପଟେ ଯାଅ, ରାସ୍ତାରେ ଚାଲିଲା ବେଳେ ବାମ ପଟେ ଚାଲିବା ଉଚିତ, ସେଇଟା ଗୋଟେ। ରାସ୍ତା ମଝିରେ ଖେଳିବା ମନା ବା ରାସ୍ତା ମଝିରେ ଗପସପ କରିଯିବା ମନା, ଏହିପରି ତୁମେ ନୀତି ନିୟମ ଗୁଡ଼ାକ ଲେଖିଦେବ। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି, ରାସ୍ତାରେ ଗଲାବେଳେ ଆମେ ସାବଧାନତା ସହିତ ନଗଲେ ଆମର ବା ତାର ନୀତି ନିୟମ ଗୁଡ଼ାକ ନ ମାନିଲେ କ'ଣ ହେବ, ଆମର ଅନେକ ଦୁର୍ଘଟଣା ଘଟିଯିବ। କିନ୍ତୁ ଏଠାରେ ଅନେକ ନୀତି ନିୟମ ଦିଆଯାଇଛି ଯେ ମୁଁ ତୁମକୁ କହିଦେଉଛି ଦେଖ। ସାବଧାନତାର ସହ ରାସ୍ତା କୋଳରେ ଚାଲିବା, ଏଇଟା ଗୋଟେ, ହନା ନାହିଁ? ରାସ୍ତା ପାର ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାର ହେବା। ସାଙ୍ଗସାଥିଙ୍କ ସହ ଚାଲିବା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ସାଇକେଲ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ, ଏ କଥାଗୁଡ଼ାକ ତୁମେ ମନେ ରଖିଥାଅ ପିଲେ, ଏ କଥାଗୁଡ଼ାକ ତୁମେ କରିବ ନାହିଁ, ବୁଝିଲ? ସ୍କୁଟର ମୋଟରସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବି, ହେଲା? ଏ କଥାଗୁଡ଼ାକ ତୁମେ କରିବ ବା ମାନିବ, ବୁଝିପାରୁଛ ନା ନାହିଁ? ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ, ରାସ୍ତା ମଝିରେ ଖେଳିବା ନାହିଁ, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ରାସ୍ତାରେ କଦଳୀ ଚୋପା ଓ ଓଡ଼ିଆ ପକାଇବା ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ଏହିପରି ଅନେକ ତୁମେ କଥାଗୁଡ଼ାକ ମାନି ଯଦି ଚାଲିବ, ରାସ୍ତାରେ ଚାଲିବ, ତାହେଲେ ତୁମର ଦୁର୍ଘଟଣା ଘଟିବ ନାହିଁ, ନହେଲେ ଆକ୍ସିଡେଣ୍ଟ ହୋଇପାରେ।
ଆହୁରି ମଧ୍ୟ ଏହିଭଳି ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଙ୍କେତ ମଧ୍ୟ ଦିଆଯାଇଥାଏ। ଦେଖ, ଏହିପରି ସଙ୍କେତ ମଧ୍ୟ ଦିଆଯାଇଥାଏ। ଏହିପରି ସଙ୍କେତକୁ ଦୂରତା ଜାଣିବା ସଙ୍କେତ ବା ଦୂରତା ସଙ୍କେତ ବୋଲି କୁହାଯାଏ। କ'ଣ ଯେ ଦୂରତା ତମେ ଦେଖିଥିବ ଯେ ଜଟଣୀ 27 କିଲୋମିଟର ବା କିମି, କିମି କହିଲେ କ'ଣ କିଲୋମିଟର, ସେହିପରି ମୁଁ କହିଲି ପୁରୀକୁ 18 କିଲୋମିଟର, ଆମ ଗାଁ ପାଖରୁ ପୁରୀ 18 କିଲୋମିଟର, ସେହିପରି ଆମ ଗାଁ ପାଖରେ କ'ଣ ହେବ ପୁରୀ 18 କିମି ବୋଲି ଲେଖିବ। ସେହିପରି ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ଏହିପରି ଚିହ୍ନ ଥିଲେ ତମେ କ'ଣ ଭାବିବ, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ, ଏହିପରି ଥିବ ସଙ୍କେତ, ନହେଲେ ଏହିପରି ସଙ୍କେତ ଥିବ। ଗାଁର ନାମ ଲେଖିଲା ବେଳେ ଯେପରି ରଥପୁର ଏଠାରେ ଲେଖାଯାଇଛି, ଲେଖାଯାଇଥାଏ ତମ ଗାଁର ଛକରେ ନା ନାହିଁ, ହଁ ତମେ ଦେଖିଥିବ ନିଶ୍ଚିନ୍ତ ଭାବରେ। ଆଉ ତମ ସ୍କୁଲର ସାମ୍ନାରେ ତମେ ଦେଖିବ ବା କିଛି ଦୂର ଗଲାପରେ ଦେଖିବ ଯେ ସେ ତମ ସ୍କୁଲ ଠାରୁ ଟିକେ ଆଗକୁ ଗଲେ ତମେ ଦେଖିବ ଯେ ଏହିପରି ଚିହ୍ନଟିଏ ଥାଏ। ସେଇ ଚିହ୍ନର ମାନେ କ'ଣ, ଆଗରେ ସ୍କୁଲ ଅଛି ଗାଡ଼ି ଧୀରେ ଚଳାଅ। ଏଇ ଚିହ୍ନର ମାନେ କ'ଣ, ଆଗରେ ସ୍କୁଲ ଅଛି ଗାଡ଼ି ଧୀରେ ଚଲାଅ। ତାପରେ ଏହିପରି ଚିହ୍ନ ଥିଲେ ତମେ କ'ଣ ଭାବିବ, ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଏହିପରି ସଙ୍କେତ ଥିଲେ ତମେ କ'ଣ ଭାବିବ, ଆଗକୁ ରାସ୍ତା ବାମ ପଟକୁ ଟିକେ ବୁଲି ଯାଇଛି। ଏହିପରି ଚିହ୍ନ ଥିଲେ ଆଗରେ ହମ୍ପସ ଅଛି ଗାଡ଼ି ଧୀରେ ଚଲାଅ। ଏହିପରି ସଙ୍କେତ ଥିଲେ ତମେ କ'ଣ କହିବ, ଆଗରେ ଅଣଓସାରିଆ ପୋଲୋ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର, ଅଣଓସାରିଆ ପୋଲୋ, ପୋଲୋ କହିଲେ କ'ଣ ସାକୁରିଆ ପୋଲୋ ମଧ୍ୟ ଥାଏ ନା ନାହିଁ, ସେହିପରି ଚିହ୍ନ ଥିଲେ ତମେ କ'ଣ ଭାବିବ, ଆଗରେ ସାକୁରିଆ ପୋଲୋ ଅଛି, ଗାଡ଼ିକୁ ଯଦି ଆସୁଛି ଆଗରୁ ତମେ ଅପେକ୍ଷା କରି ଚାଲିବ। ତାପରେ ଏଠାରେ କ'ଣ, ଏହିପରି ସଙ୍କେତ ଥିଲେ ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ିକୁ ଦେଖିକି ଚଲାଅ। ଏହିପରି ଚିହ୍ନ ଥିଲେ ଆଗରେ ଫାଟକ ଥିବା ଲେବୁଲ କ୍ରସିଂ ଫାଟକ ବନ୍ଦ ଥିଲେ ଅପେକ୍ଷା କର, ଆଗରେ ଯଦି ରେଳ ଯଦି ଯାଉଛି ତମ ଅଞ୍ଚଳରେ, ଆଗରେ ରେଳ ଗାଡ଼ି ଯାଉଛି, ଗାଡ଼ି ଧୀରେ, ଆଗରେ ରେଳ ରାସ୍ତା ଅଛି ବା ରେଳ ଫାଟକ ଅଛି, ଗାଡ଼ି ଧୀରେ ଚଲାଅ ବୋଲି ତମକୁ ଏହିପରି ସଙ୍କେତ ଦିଆଯାଏ। ଆଉ ଏହିପରି ଥିଲେ ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ବୁଝିଲ, ଗାଡ଼ି ଦେଖି ଲାଇନ ପାରି ହୁଅ, ଟ୍ରେନ ମଧ୍ୟ ଆସିଯାଇଥାଇପାରେ, ଫାଟକ ନାହିଁ କି ଜଗୁଆଳି ବି ଯଦି ନାହିଁଥାନ୍ତି ତାହେଲେ ଏହିପରି ସଙ୍କେତ ଦିଆଯାଇଥାଏ। ଜେବ୍ରା କ୍ରସିଂ, ଏଠାରେ ପଦଚାରୀମାନେ ରାସ୍ତା ପାର ହୁଅନ୍ତି, ଏହିପରି ସଙ୍କେତ ଥିଲେ ସେଠାରେ ରାସ୍ତା ପାର ହୁଅନ୍ତି ବୋଲି ତମକୁ ସଙ୍କେତ ଦିଆଯାଏ। ଦେଖ, ଏଠାରେ ପୁଣି ଆସିଲା, ରାସ୍ତାରେ ଯିବାବେଳେ ଏହିସବୁ ସଙ୍କେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ କହିଲ, ଦେଖି ଆମର ଆକ୍ସିଡେଣ୍ଟ ହେଇ ଦୁର୍ଘଟଣା ଘଟିଯିବ ଓ ଧନଜୀବନ ମଧ୍ୟ ଅନେକ କ୍ଷତି ହେବ। ତମେ ଏହିପରି ଭାବରେ ତମେ ଲେଖିଦେବ ଏଇଠାରେ, ହେଲା। ତାପରେ ଆଗକୁ ଯିବା, ଦେଖ ଚିତ୍ର ଦେଖି, ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟତ କିପରି ନିୟନ୍ତ୍ରଣ କରୁଛି ଟିକେ ଲକ୍ଷ୍ୟ କର, ଏ ଚିତ୍ରକୁ ଦେଖି ତମେ ଏଇ ତଳେ ଲେଖିବ, ହେଲା। ତାପରେ ଦେଖ ଏଠାରେ କ'ଣ କହିଛି, ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଙ୍କେତ ଦ୍ୱାରା ଯାନବାହନ ଚଳାଇବାକୁ ନିମନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତୀ ଜଳେ ଓ ଲିଭେଇ ଏବଂ ସମୟ ସୂଚନା ଘଡ଼ି ଲାଗିଥାଏ। ବତୀର ରଙ୍ଗ ଭିନ୍ନ ଭିନ୍ନ ସଙ୍କେତକୁ ସୂଚାଏ। ଦେଖ ଏଇଠାରେ ଗୋଟେ ବତୀ ଥିବ, ମୁଁ ତମକୁ ଲେଖାଇ ଦେଉଛି, ଏଇଟାକୁ ବିଜୁଳି ଚାଳିତ ବତୀ ବୋଲି କୁହାଯାଏ। କେଉଁଟାକୁ ପିଲେ, ଏଇଟାକୁ ବିଜୁଳି ଚାଳିତ ବତୀ ବୋଲି କୁହାଯାଏ। ସେହିପରି ବିଜୁଳି ବତୀ ଚାଳିତରେ ମଧ୍ୟ ତମେ ପାର ହୋଇପାରିବ ତାର ସଙ୍କେତ ଜାଣିକିନା, ତାର ସଙ୍କେତ ଚାଲ ଦେଖିଦେବା ଟିକେ। ଦେଖ ଯେପରି ନାଲି ବତୀ ଜଳିଲେ ଗାଡ଼ି ରହିବ ବା ତମେ ଯଦି ଗାଡ଼ିରେ ଯାଉଛ ଅଟକିଯିବ, ହଳଦିଆ ବତୀ ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବ, ସବୁଜ ବତୀ ଜାଳିଲେ ବା ଜଳିଲେ ନିରାପଦରେ ତମେ ଚାଲିଯିବ। ଏଇଟା ଏତିକିରେ ସରିଲା, ଆଜିର ଭିଡ଼ିଓ ଏତିକିରେ ସରିଲା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ଟିକେ ବୁଝିଯାଇଥିବ, କିଛି ଯଦି ତ୍ରୁଟି ଥାଏ ମୋତେ କମେଣ୍ଟ ସେକ୍ସନରେ ତମେ ବତାଅ। ଆରେ ନ ବତେଇଲେ କେମିତି ଜାଣିବି ମୁଁ ତୁମର କ'ଣ ଅସୁବିଧା ହେଉଛି ବା କ'ଣ ତୁମର ବୁଝିବାରେ କ'ଣ ଯଦି ଅସୁବିଧା ହେଉଛି ମୋତେ ବତେଇଲେ ସିନା ମୁଁ ଜାଣିବି, ହେଲା। ତୁମେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ, ଆଉ ତୁମକୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କର, କାହିଁକିନା ତାଙ୍କର ଯଦି ଛୋଟ ଛୋଟ ପିଲା ଥାନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଉପକାର ମିଳିପାରିବ। ଏହି ଭିଡ଼ିଓଟାକୁ ନିଶ୍ଚିନ୍ତ ତମେ ଶେଷ ପର୍ଯ୍ୟନ୍ତ ଦେଖିଦେବ ମୁଁ ଆଶା କରୁଛି, ଆଉ ଏହିପରି ଭିଡ଼ିଓଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲ କଲର୍ର ଯେଉଁ ସବସ୍କ୍ରାଇବ ବଟନ୍ଟି ଅଛି ତାକୁ ତମେ ଦବାଇବ, ଆଉ ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସି ଏହିପରି ଭିଡ଼ିଓଗୁଡ଼ାକ ଆମେ ଅପଲୋଡ଼ କରି ତମ ପାଖକୁ ପ୍ରଥମେ ପହଞ୍ଚିବା ପାଇଁ ସେ ଘଣ୍ଟି ବଟନ୍ଟାକୁ ତମେ ଦବାଇ ଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓଗୁଡ଼ାକ ଅପଲୋଡ଼ କରିବୁ ତମମାନଙ୍କ ପାଖକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ତମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।